ଡ୍ରାଫ୍ଟ ଟିମ୍ ଧରି ଆସୁଛନ୍ତି ଆମେ କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ଯେହେତୁ ଓଡ୍ରାଫ୍ ଟିମ୍ ସେମାନେ ତାଙ୍କ କର୍ତ୍ତବ୍ୟରେ ମୁତୟନ ଅଛନ୍ତି ଏବଂ ସମସ୍ତ ସାମଗ୍ରୀ ଧରି 22-5 ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି କାରଣ ଯେହେତୁ ଭିତର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଅନ୍ଧକାର ରହିଥାଏ ଦୀର୍ଘ 1978 ପରେ ଆଉ ଖୋଲାଯାଇ ନାହିଁ ତେଣୁ ଯେହେତୁ ଆଜି ଖୋଲାଯିବ ସେଥିପାଇଁ ଓଡ୍ରାଫ୍ ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁ SOP ପ୍ରସ୍ତୁତ କରାଯାଇଥିଲା ସେ SOP ଅନୁଯାୟୀ ଯାହା ଯାହା ଆବଶ୍ୟକ ସମସ୍ତ ଅତ୍ୟାଧୁନିକ ସରଞ୍ଜାମ ସାମଗ୍ରୀ ଧରି ଓଡ୍ରାଫ୍ର ସ୍ୱତନ୍ତ୍ର ଟିମ୍ ଶ୍ରୀମନ୍ଦିର ସିଂହଦ୍ୱାର ଭିତରକୁ ପ୍ରବେଶ କରିଛନ୍ତି ସେଥିରେ ଉଜ୍ଜଳ ଆଲୋକର ବ୍ୟବସ୍ଥା ରହିଛି ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ଯନ୍ତ୍ରାଂଶ ମହଜୁଦ ରହିଛି କୌଣସି ରେସ୍କ୍ୟୁ ଆବଶ୍ୟକ ପଡ଼ିଲେ ତା'ର ଯନ୍ତ୍ରାଂଶ ଆବଶ୍ୟକତା ରହିଛି ଏବଂ ଯେକୌଣସି ପ୍ରକାର ଆପଦକାଳୀନ ପରିସ୍ଥିତି ଉପୁଜିଲେ ତା'ର ମଧ୍ୟ ମୁକାବିଲା କରିବା ପାଇଁ ଓଡ୍ରାଫ୍ ପାଖରେ ସମସ୍ତ ସାମଗ୍ରୀ ମହଜୁଦ ରହିଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଭିଡ଼ିଓଗ୍ରାଫର